ଯେଉଁଭଳି ଭାବରେ ଗୋମାଂସ ଖାଇଥିବା ଜଣେ ଭଦ୍ର ମହିଳାଙ୍କୁ ସରକାରୀ ପ୍ରୋତ୍ସାହନରେ ଶ୍ରୀମନ୍ଦିର ଭିତରେ ପଶାଇ ଦିଆଗଲା ଏବଂ କିଛି ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଅଶୁଦ୍ଧି କରାଗଲା, ତାରି ଉପରେ ଗତକାଲି ମଧ୍ୟ ଆମ ଦଳର ଯିଏ ସାଧାରଣ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି କିଛି ପ୍ରସଙ୍ଗ ଆପଣମାନଙ୍କ ସମ୍ମୁଖରେ ରଖିଥିଲେ। ବଡ଼ ଦୁଃଖ ଆଉ ଚିନ୍ତାର ସହିତ ଏକଥା କହିବାକୁ ପଡ଼ୁଛି, ତାର ପ୍ରତିକ୍ରିୟାରେ ବିଜୁ ଜନତା ଦଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବା ଶ୍ରୀମନ୍ଦିର ପ୍ରଶାସକ ତରଫରୁ ଯେଉଁ ପ୍ରତିକ୍ରିୟା ଆସିଲା ସେଥିରୁ ବୁଝାପଡ଼ିଲା ଯେ ଏମାନେ ମହାପ୍ରଭୁ ଜଗନ୍ନାଥଙ୍କ ନେଇ ବେଶୀ ଚିନ୍ତିତ ନୁହନ୍ତି। ଏମାନେ ଜଣେ ଅଫିସରରୁ ରାଜନେତା ପାଲଟିଥିବା ଜଣେ ଅଣଓଡ଼ିଆ ବ୍ୟକ୍ତିଙ୍କ ବ୍ୟକ୍ତିଗତ ସ୍ୱାର୍ଥ ସାଧନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଶାସକ ବିଜୁ ଜନତା ଦଳ ଲାଗିଛି। କାଲି ଶାସକ ଦଳ ତରଫରୁ ପ୍ରଶ୍ନ କରାଯାଇଥିଲା ଯେ କ'ଣ ପ୍ରମାଣ ଅଛି ଦିଅନ୍ତୁ, ଏବଂ ମୁଖ୍ୟ ପ୍ରସଙ୍ଗରୁ ନଜର ଆଡ଼ାଇବା ପାଇଁ ମଧ୍ୟ ମୁଖ୍ୟ ପ୍ରଶାସକ ବା ଶ୍ରୀମନ୍ଦିର ପ୍ରଶାସନ ଏକ ଫନ୍ଦି ଫିକର କାଢ଼ିଥିଲା। ମୂଳ ପ୍ରସଙ୍ଗ ହେଉଛି ଯେ କାମିଆ ଜାନି ଯିଏ ଜଣେ ବ୍ଲଗର, ସେ ଗୋମାଂସ ଖାଇଥିଲେ, ସବୁ କଥା ଜାଣି କେଉଁ ପରିସ୍ଥିତିରେ ତାଙ୍କୁ ଶ୍ରୀମନ୍ଦିର ଭଳି ପବିତ୍ର ଜାଗା, 4.5 କୋଟି ଓଡ଼ିଆଙ୍କ ଆସ୍ଥାର ପ୍ରାଣକେନ୍ଦ୍ର, ସେଭଳି ପବିତ୍ର ସ୍ଥଳରେ ତାଙ୍କୁ ପଶିବା ପାଇଁ ଅନୁମତି ଦିଆଗଲା। କେବଳ ସେତିକି ନୁହେଁ, କେଉଁଭଳି ଭାବରେ ମହାପ୍ରସାଦ ଭଳି ପବିତ୍ର, ଯେଉଁଟା ସାରା ଓଡ଼ିଶାର ମହାପ୍ରସାଦକୁ ସବୁଠୁ ପବିତ୍ର ବୋଲି ମାନନ୍ତି, ତାକୁ ମଧ୍ୟ ସେବନ କରିବାକୁ ଦିଆଗଲା। ଏଇ ଯେଉଁ ମୂଳ ପ୍ରସଙ୍ଗର ଉତ୍ତର ନା ବିଜୁ ଜନତା ଦଳ ଦେଉଛି ନା ଶ୍ରୀମନ୍ଦିର ପ୍ରଶାସନ ଦେଉଛନ୍ତି, ସେମାନେ ଓଲଟି ପ୍ରମାଣ ମାଗୁଛନ୍ତି। ଏବଂ ପ୍ରମାଣ ମାଗୁଥିବା ଲୋକକୁ ଆମେ ଆଜି ପ୍ରମାଣ ଦେଖାଇବୁ ଆପଣଙ୍କ ମାଧ୍ୟମରେ। ମୁଁ ପୁରା ଭିଡ଼ିଓଟି, ଯେଉଁ 2ଟି ଭିଡ଼ିଓ ଯେଉଁଟା ନିଜେ କାମିଆ ଜାନି ମହୋଦୟଙ୍କର ସୋସିଆଲ ମିଡ଼ିଆରୁ ମୁଁ ଯେଉଁ ଭିଡ଼ିଓ ଡାଉନଲୋଡ଼ କରିଛି ସେଇ ଭିଡ଼ିଓ ମୁଁ ବଜାଇବି, ତାପରେ ଆମେ ପ୍ରସଙ୍ଗକୁ ଆସିବୁ। ସେ କହୁଛନ୍ତି ଯେ ରେଷ୍ଟୁରାଣ୍ଟରେ ବିଫ୍ ଥିଲା ଆଉ ବିଫ୍ ଖାଇକି ମୋତେ ବହୁତ ମଜା ଆସିଗଲା। କିଏ କହୁଛନ୍ତି? କାମିଆ ଜାନି। କାମିଆ ଜାନି କିଏ? ଯାହାଙ୍କୁ ଭିକେ ପାଣ୍ଡିଆନ ଆଣିକି ଶ୍ରୀମନ୍ଦିରରେ ବୁଲେଇଥିଲେ, ଏବଂ ସେ କିଭଳି ଭାବରେ ଭିକେ ପାଣ୍ଡିଆନ ତାକୁ ଡାକୁଛନ୍ତି, ଆସ ଶ୍ରୀମନ୍ଦିର ଭିତରକୁ ଯିବା, ଆସ ମହାପ୍ରସାଦ ଖାଇବା, ତାର ମଧ୍ୟ ଭିଡ଼ିଓ ଆପଣ ଦେଖନ୍ତୁ। ସେ କହୁଛନ୍ତି ଆସ ମନ୍ଦିର ଭିତରକୁ ଯିବା, ଆସ ମହାପ୍ରସାଦକୁ ଟେଷ୍ଟ କରିବା। ବନ୍ଧୁଗଣ, ଯିଏ ସାରା ବିଶ୍ୱ ବୁଲି ବୁଲିକିରି ଗୋମାଂସ ଟେଷ୍ଟ କଲେ, କେଉଁ ରେଷ୍ଟୁରାଣ୍ଟରେ ଭଲ ଗୋମାଂସ ମିଳୁଛି ତାର ରେକମେଣ୍ଡେସନ କଲେ, ତାଙ୍କୁ ମହାପ୍ରସାଦ ଟେଷ୍ଟ କରିବା ପାଇଁ ଏଭଳି ଯେଉଁ କୁଶ୍ଚିତ ମାନସିକତା, ଏଭଳି ହିନ୍ଦୁ ବିରୋଧୀ ମାନସିକତା, ଏଭଳି ଜଗନ୍ନାଥ ସଂସ୍କୃତି ବିରୋଧୀ ମାନସିକତା ପଛର କାରଣ କ'ଣ? ଏବଂ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ପ୍ରତିକ୍ରିୟା ଆସିଥିଲା, ସେ ପ୍ରତିକ୍ରିୟାରୁ ଅନୁଭବ ହେଉଥିଲା ଯେ ଏମାନେ ଭିକେ ପାଣ୍ଡିଆନଙ୍କର ସପକ୍ଷରେ ଯୁକ୍ତି କରିବା ପାଇଁ ବେଶୀ ଆଗ୍ରହୀ। ଏମାନଙ୍କ ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥ ଗୋଟିଏ ଛୋଟ ପ୍ରସଙ୍ଗ, ଗୋଟିଏ ଗଣ୍ୟ ପ୍ରସଙ୍ଗ, ଏମାନଙ୍କ ପାଇଁ ମୁଖ୍ୟ ପ୍ରସଙ୍ଗ ହେଲା ପାଣ୍ଡିଆନଙ୍କୁ ସୁରକ୍ଷା ଦେବା। ତାର ପଛର କାରଣ କ'ଣ? ପଛର କାରଣ ହେଉଛି ଯେ ମନ୍ଦିରର ମୁଖ୍ୟ ପ୍ରଶାସକ ଯିଏ ଅଛନ୍ତି ରଞ୍ଜନ କୁମାର ଦାସ, ତାଙ୍କ ନାଁରେ ଭିଜିଲାନ୍ସ ଲେଖିକି ଦେଇଛି ଲୋକାୟୁକ୍ତଙ୍କୁ, ତାଙ୍କୁ ପୁରସ୍କୃତ କରିଛନ୍ତି ପାଣ୍ଡିଆନ ବାବୁ, ଜଣେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ, ସିଏ ବୋଧ ହୁଏ ପାଣ୍ଡିଆନ ବାବୁ ପାଖରେ ତାଙ୍କ ଋଣ ଶୁଝୁଛନ୍ତି। ଏବଂ ଯେଉଁ ବିଜୁ ଜନତା ଦଳ ଯିଏ ପ୍ରମାଣ ମାଗୁଥିଲେ, ଆମେ ତ ପ୍ରମାଣ ଆପଣମାନଙ୍କ ପାଖରେ ଦେଖାଇଲୁ, ତାଙ୍କୁ ମଧ୍ୟ ଆମର ପ୍ରଶ୍ନ ଯେ ବିଜୁ ଜନତା ଦଳର ପାଖରେ ମହାପ୍ରଭୁ ଜଗନ୍ନାଥ ବଡ଼ ନା ଭିକେ ପାଣ୍ଡିଆନ ବଡ଼? ଏବଂ ସିଧାସଳଖ ଭାବରେ ବିଜୁ ଜନତା ଦଳ ଠାରୁ ଆମେ ଏହି ପ୍ରସଙ୍ଗରେ ସିଧାସଳଖ ଉତ୍ତର ଚାହୁଁଛୁ, ହଁ ବା ନାଇଁରେ ଉତ୍ତର ଦେବେ, ଯେ ଯେଉଁ ଘଟଣା ଘଟିଗଲା ସେଟା ଠିକ୍ ହୋଇଛି କି? ଶ୍ରୀମନ୍ଦିର ଭିତରେ ଜଣେ ଗୋମାଂସ ଖାଇକି ଯିବା, ଏଇଟା ଠିକ୍ ହେଇଛି ନା ଭୁଲ ହେଇଛି? ଯଦି ବିଜୁ ଜନତା ଦଳର ସତ୍ସାହସ ଥାଏ, ସେମାନେ ଠିକ୍ ଆଉ ଭୁଲରେ ଉତ୍ତର ଦେବେ। ପ୍ରସଙ୍ଗକୁ ନଜର ଅଡ଼ାଇବା ପାଇଁ ଭିନ୍ନ ପ୍ରସଙ୍ଗକୁ ଯିବାର ଯେଉଁ ପରମ୍ପରା ବିଜୁ ଜନତା ଦଳର ଅଛି ସେଥିରୁ କ୍ଷାନ୍ତ ରହିବେ, କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ରାଜନୀତିର ଉପରେ। ସବୁଠୁ ବଡ଼ କଥା ହେଲା
ଯେ କେଉଁ ପରିସ୍ଥିତିରେ କାମିଆ ଜାନିଙ୍କୁ ଡକାଯାଇଥିଲା, ଏହା ପଛର ଉଦ୍ଦେଶ୍ୟ କ'ଣ? ବିଜୁ ଜନତା ଦଳର ସୋସିଆଲ ମିଡ଼ିଆରେ କୁହାଯାଉଛି ଯେ ମହାପ୍ରସାଦର ପ୍ରଚାର ପ୍ରସାର ହେବ। ବନ୍ଧୁଗଣ, ମହାପ୍ରଭୁ ଜଗନ୍ନାଥ ମହାପ୍ରସାଦ, ଏହାର ପ୍ରଚାର ପ୍ରସାର ଆବଶ୍ୟକ ଅଛି। ଏଇଟା ସାରା ଓଡ଼ିଆ ଜାତିର ପରିଚୟ। ୟାର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଅଣ ଓଡ଼ିଆ ଅଫିସର ମାନଙ୍କର ଯେଉଁ ମାନସିକତା ବାହାରିଛି, ୟା ପଛରେ ଜଗନ୍ନାଥ ବିରୋଧୀ ଷଡ଼ଯନ୍ତ୍ର ଲୁଚି ରହିଛି। ଯେଉଁମାନେ ଧୃଷ୍ଟତା କରୁଛନ୍ତି ଯେ ସେମାନଙ୍କ ପାଇଁ ବୋଧେ ମହାପ୍ରସାଦ ପ୍ରଚାର ହେବ, ସେମାନଙ୍କର ମାନସିକତାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ହିନ୍ଦୁ ଧର୍ମରେ ଗୋମାତା ହେଉଛନ୍ତି ଦେବତା। ଗୋମାଂସ ଭକ୍ଷଣ ଅର୍ଥ ହିନ୍ଦୁ ବିରୋଧୀ, ହିନ୍ଦୁ ଧର୍ମରୁ ବାଦ ପଡ଼ିବା ସହିତ ସମାନ। ଆମେ କାହାର ବ୍ୟକ୍ତିଗତ ଟିପ୍ପଣୀକୁ ଯିବା ପାଇଁ ଚାହୁଁନାହୁଁ। କିଏ କ'ଣ ଖାଇଲା ନ ଖାଇଲା ତାହା ତାର ବ୍ୟକ୍ତିଗତ ପ୍ରସଙ୍ଗ ହୋଇପାରେ, କିନ୍ତୁ ଆମ ପାଇଁ ପ୍ରସଙ୍ଗ ହେଉଛି ଜଗନ୍ନାଥ ମନ୍ଦିରରେ କେଉଁଭଳି ଭାବରେ ଜଣେ ଗୋମାଂସ ଭକ୍ଷଣ କରିଥିବା ବ୍ୟକ୍ତିଙ୍କୁ ମନ୍ଦିର ଭିତରେ ପୁରାଗଲା। ଏବଂ ବିଜୁ ଜନତା ଦଳ କହୁଛି ଯେ ରାଧା ବଲ୍ଲଭ ମଠରେ ଖାଇଲେ। ବଡ଼ ଆଶ୍ଚର୍ଯ୍ୟ, ରାଧା ବଲ୍ଲଭ ମଠ କ'ଣ କମ୍ ଗାରିମାମୟ କି? ରାଧା ମହଲ ମଠ କ'ଣ ଆଧ୍ୟାତ୍ମିକର ସ୍ଥଳୀ ନୁହେଁ କି? ନା, ଏଇଟା ଜଗନ୍ନାଥ ମନ୍ଦିରର ସଂସ୍କୃତିର ଅଂଶବିଶେଷରେ ଆସୁନାହିଁ। ବିଜୁ ଜନତା ଦଳ ଭାବୁଛି କି ଯେ ରାଧା ବଲ୍ଲଭ ମଠ ତାଙ୍କ ପାର୍ଟି ଅଫିସ୍, ନା କେଉଁ କ୍ଲବ ଘର, ନା କେଉଁ ରେଷ୍ଟୁରାଣ୍ଟ, ଯେ ଏଠି ଯିଏ ନାହିଁ ତାହା ତାହା କରିପାରିବ? ଯେଉଁ ଏଭଳି ମାନସିକତା ଅଛି, ଏ ସମ୍ପୂର୍ଣ୍ଣ ଜଗନ୍ନାଥ ସଂସ୍କୃତି ବିରୋଧୀ। ଓଡ଼ିଶାର ମଠ ମନ୍ଦିର ସଂସ୍କୃତି ବିଷୟରେ ଯେଉଁମାନଙ୍କର ଜ୍ଞାନ ନାହିଁ, ଯେଉଁମାନଙ୍କର ତାର ଗାରିମା ବିଷୟରେ ନ ଜାଣନ୍ତି, ସେମାନେ ହିଁ କେବଳ ଏଭଳି ମନ୍ତବ୍ୟ ଦେଇପାରିବେ। ଯେଉଁମାନେ ଭାବୁଛନ୍ତି ଯେ ଭିକେ ପାଣ୍ଡିଆନ ଆଣିକରି କାମିଆ ଜାନିକୁ ବୁଲେଇବା କିଛି ଭୁଲ ହୋଇନାହିଁ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ଆଉ ଥରେ ଚିନ୍ତା କରନ୍ତୁ। ଏବଂ କାମିଆ ଜାନି ଜଣେ ହେଉଛନ୍ତି ପେଡ୍ ବ୍ଲଗର, ସେ ଯୁଆଡ଼େ ଯାଆନ୍ତି ପଇସା ନେଇକି ପ୍ରମୋସନ୍ କରନ୍ତି। ଆପଣ ଦେଖିବେ ରାତି 4ଟା ବେଳେ ପାଣ୍ଡିଆନ ପହଞ୍ଚୁଛନ୍ତି ପୁରୀରେ, କାମିଆ ଜାନି ରାତି 4ଟା ବେଳେ ପହଞ୍ଚୁଛନ୍ତି ପୁରୀରେ। ଇଏ କ'ଣ ସାଧାରଣ କଥା? କେବଳ ସେତିକି ନୁହେଁ, ସିଏ ପହଞ୍ଚିଲା ବେଳେ ପୁରା ଏଣ୍ଟାୟାର ଟେମ୍ପୁଲ ଆଡମିନିଷ୍ଟ୍ରେସନ ରହୁଛି, ପୁରା ପୋଲିସ ପ୍ରଶାସନ ରହୁଛି, ପୁରା ଶ୍ରୀମନ୍ଦିର କାର୍ଯ୍ୟାଳୟ ପ୍ରଶାସନର ସମସ୍ତ ଅଧିକାରୀଗଣ ରହୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ସରକାରୀ ଗସ୍ତ, ଏଇଟା ଗୋଟେ ପବ୍ଲିକ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ସରକାରୀ ଗସ୍ତ। ଏହା ପଛରେ କାହାର ଷଡ଼ଯନ୍ତ୍ର ଅଛି? କିଏ ନିଷ୍ପତ୍ତି ନେଇଥିଲା କାମିଆ ଜାନିଙ୍କୁ ସରକାରଙ୍କ ତରଫରୁ କେତେ ଟଙ୍କା ଦିଆଯାଇଛି, ପାଣ୍ଡିଆନ ବାବୁଙ୍କର ପ୍ରମୋସନ ପାଇଁ କେତେ ଟଙ୍କା ଦିଆଯାଇଛି, ଏହାର ମଧ୍ୟ ଖୁଲାସା ହେବା ଦରକାର। ଏବଂ ଆମେ ପୁରା ଭିଡ଼ିଓକୁ ଦେଖିଲୁ। ବଡ଼ ଆଶ୍ଚର୍ଯ୍ୟ, ସେ ଭିଡ଼ିଓରେ ଯିଏ ଏଡ଼ ବଡ଼ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି ଚୋଡ଼ଗଙ୍ଗଦେବ, ତାଙ୍କର ନାଁ ନାହିଁ। ଅନଙ୍ଗ ଭୀମଦେବ, ଯିଏ ମନ୍ଦିରରେ ଅନେକ କୀର୍ତ୍ତି ଆଉ ଥରେ କଲେ, ତାଙ୍କର ନାଁ ନାହିଁ। ଶଙ୍କରାଚାର୍ଯ୍ୟଙ୍କ ନାଁ ନାହିଁ। ଗଜପତି ମହାରାଜଙ୍କ ନାଁକୁ ଭୁଲ ଭାବରେ ଛୋଟ କରି କରାଯାଇଛି, ପୁରା ନାଁ କୁହାଯାଉନାହିଁ ଦିବ୍ୟସିଂହ ଦେବ ବୋଲି, କେବଳ ଦେବ ବୋଲି କୁହାଯାଉଛି। କିନ୍ତୁ ସେ ଭିଡ଼ିଓରେ ପୁରା ପାଣ୍ଡିଆନଙ୍କ ନାଁ ପ୍ରତି ଶବ୍ଦରେ ପ୍ରତି ଲାଇନରେ ବ୍ୟବହାର କରାଯାଉଛି। ସେ ଯେଉଁ ଭିଡ଼ିଓ ପ୍ରମୋସନ ଭିଡ଼ିଓର ଉଦ୍ଦେଶ୍ୟ କ'ଣ ଥିଲା? ଏକମାତ୍ର ଉଦ୍ଦେଶ୍ୟ ଯେଉଁଟା ଆମକୁ ଦେଖାଯାଉଛି, ଭିକେ ପାଣ୍ଡିଆନଙ୍କର ପ୍ରମୋସନ କରିବା। ତେଣୁ ଏଠି ଭିକେ ପାଣ୍ଡିଆନଙ୍କ ପ୍ରମୋସନ ପଛରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଆ ପଛରେ କାହାର ଉଦ୍ଦେଶ୍ୟ ଥିଲା, କାମି ଆଙ୍କୁ କି ଡାକିଥିଲା କାମିଆ ଜାନିକୁ, ଏସବୁର ତଦନ୍ତ ହେବା ଦରକାର। ଏଇ ଯେଉଁ ମାନସିକତାଟା ବିଜୁ ଜନତା ଦଳର ଆସିଛି, ଓଡ଼ିଶାର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥରେ ଶ୍ରୀମନ୍ଦିରରୁ ଦେଉଳରୁ ପଥର ଖସିଥିଲା। ସେତେବେଳେ ଓଡ଼ିଶାର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ, ଆମେ ତାଙ୍କ ନାଁ ନେଉନାହୁଁ, ପୂଜ୍ୟ ପୂଜାରେ ଆମେ ବିଶ୍ୱାସ କରୁ, ସେ କହିଥିଲେ ଯେ ମନ୍ଦିର ଭାଙ୍ଗିଗଲେ ଆଉ ଗୋଟେ ମନ୍ଦିର ତିଆରି ହେବ। ସେତେବେଳେ ଇଂଲିଶ ଖବରକାଗଜରେ ଗୋଟେ ବଡ଼ ହେଡ଼ଲାଇନ୍ ଥିଲା ଯେ ସିଏମ୍ଓ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ଥିଙ୍କ୍ସ ଦାଟ୍ ଦିସ୍ ଇଜ୍ ଏ ପିଡବ୍ଲ୍ୟୁଡି ବିଲ୍ଡିଂ, ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଯେ ଏଇଟା ଗୋଟେ ପିଡବ୍ଲ୍ୟୁଡିର କୋଠା ଶ୍ରୀମନ୍ଦିରକୁ। ଏଇ ଯେଉଁ ମାନସିକତା ଜଣେ ଓଡ଼ିଶାର ମାନସିକତା, ମୋତେ ଲାଗୁଛି ଶାସକ ବିଜୁ ଜନତା ଦଳ ଆଉ ଓଡ଼ିଶା ସରକାର, ଶ୍ରୀମନ୍ଦିର ପ୍ରଶାସକ, ଏ ସମସ୍ତେ ସେହି ମାନସିକତାରେ ବିଶ୍ୱାସ କରୁଛନ୍ତି, ଭାବୁଛନ୍ତି ବୋଧେ ମନ୍ଦିରଟା ଗୋଟେ ପିଡବ୍ଲ୍ୟୁଡି ବିଲ୍ଡିଂ। ଏଇ ଯେଉଁ ଆପଣ ଦେଖନ୍ତୁ, ଥରେ ଓଡ଼ିଶାକୁ ଉଦୟନାଥ ଷ୍ଟାଲିନ୍ ଆସିଥିଲେ। ଉଦୟନାଥ ଷ୍ଟାଲିନ୍ ହେଉଛନ୍ତି ତାମିଲନାଡ଼ୁର ଶାସକ ଦଳର ଜଣେ ବଡ଼ ନେତା। ଉଦୟନାଥ ଷ୍ଟାଲିନ୍ ଓଡ଼ିଶାକୁ କିଏ, ସେ ଅନେକ ଫଟୋ ମଧ୍ୟ ଆମେ ଥରେ ଆପଣମାନଙ୍କ ସାମ୍ନାରେ ରଖିଥିଲୁ। ତାଙ୍କୁ ଡାକିଥିଲେ ମୁଖ୍ୟମନ୍ତ୍ରୀଙ୍କର ଯିଏ ତତ୍କାଳୀନ ବ୍ୟକ୍ତିଗତ ସଚିବ ଥିଲେ ଭିକେ ପାଣ୍ଡିଆନ। ଉଦୟନାଥ ଷ୍ଟାଲିନଙ୍କର ମନ୍ତବ୍ୟ ଥିଲା ଯେ ସନାତନ ହେଉଛି ଡେଙ୍ଗୁ ମ୍ୟାଲେରିଆ ଭଳି, ଏବଂ ଓଡ଼ିଶାରେ ମଧ୍ୟ ଯାହା ଘଟଣା ଘଟୁଛି
ଆମକୁ ସିମିଲାରିଟି ଦେଖାଯାଉଛି ଯେ ଓଡ଼ିଶା ସରକାରରେ କିଛି ଲୋକ ସେଇ ଯେଉଁ ହିନ୍ଦୁ ବିରୋଧୀ ମାନସିକତା, ସେ ଉଦୟନାଥ ଷ୍ଟାଲିନଙ୍କର ମାନସିକତାକୁ ଓଡ଼ିଶାରେ ଥୋପିବା ପାଇଁ ଚାହୁଁଛନ୍ତି। ଓଡ଼ିଶାରେ ଯେଉଁ ଜଗନ୍ନାଥ ସଂସ୍କୃତି ଯେଉଁଟା ସାରା ଓଡ଼ିଶା ଲୋକକୁ ବାନ୍ଧି ରଖିଛି ତାକୁ ଭାଙ୍ଗି ଦେବା ପାଇଁ ଚାହୁଁଛନ୍ତି। ଏହାର କାରଣ ହେଉଛି ଆପଣ ଦେଖନ୍ତୁ ଏହି ସରକାର ସମୟରେ କ'ଣ କ'ଣ ନ ଘଟିଲା। ଶ୍ରୀମନ୍ଦିର ଚାରିପଟେ ମଠ ମନ୍ଦିର ଭଙ୍ଗାଗଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆମର ବିରୋଧ ନାହିଁ, କିନ୍ତୁ ଯେଉଁଭଳି ଭାବରେ ମଠ ମନ୍ଦିର ଉପରେ ସରକାର ବୁଲଡୋଜର ଚଲେଇଲା, ଏ ସରକାର ଜେସିବି ମେସିନ ଚଲେଇଲା ମଠ ମନ୍ଦିର ଉପରେ, ମୋତେ ଲାଗୁଛି ଏଇଟା ହିଁ ପ୍ରମାଣିତ କରୁଛି ଏ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ହେଉଛି ଜଗନ୍ନାଥ ବିରୋଧୀ ସରକାର, ଏ ଜଗନ୍ନାଥ ସଂସ୍କୃତିର ହତ୍ୟା କରୁଥିବା ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଆମେ କ'ଣ କହିବୁ? ବିଜୁ ଜନତା ଦଳ ଜଣେ ସାଂସଦ ପିନାକୀ ମିଶ୍ର ପାର୍ଲାମେଣ୍ଟରେ ଅନ୍ ରେକର୍ଡ କହିଛନ୍ତି ଯେଠି ଚାରିଟା ଟଏଲେଟ୍ ହେବ, ଆମେ ସେ ପ୍ରସଙ୍ଗକୁ ଯାଉନାହୁଁ। ଆମେ କେବଳ ଏତିକି କହୁଛୁ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ, କିନ୍ତୁ ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁ ମଠ ମନ୍ଦିରକୁ ଭାଙ୍ଗି ଦିଆଗଲା, ବୁଲଡୋଜର ଚଢ଼େଇ ଦିଆଗଲା, ତାର ଭରଣା କିଏ କରିପାରିବ? କେବଳ ସେତିକି ନୁହେଁ, ସରକାର ସମୟରେ ରତ୍ନଭଣ୍ଡାର ଚାବି ହଜିଛି, ଦିନରେ ବ୍ରହ୍ମବିଭ୍ରାଟ ପରିବର୍ତ୍ତନ ହୋଇଛି, ଏବଂ ଏବେ ଗୋମାଂସ ଭକ୍ଷଣକାରୀଙ୍କୁ ସରକାରୀ ପ୍ରୋତ୍ସାହନରେ ଗଭର୍ଣ୍ଣମେଣ୍ଟ ସ୍ପନ୍ସରସିପ୍ରେ ଆସିକରି ମନ୍ଦିର ବୁଲାଯାଉଛି, ମହାପ୍ରସାଦ ଖାଇବାକୁ ଦିଆଯାଉଛି। ୟାଠୁ ଭଳି ନିନ୍ଦନୀୟ କଥା ଆଉ କ'ଣ ହୋଇପାରେ? ଆଉ ସବୁଠୁ ବଡ଼ କଥା ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି? ଯେଉଁଟା ଆମେ ଭାବୁଛୁ ସବୁଠାରୁ ମୁଖ୍ୟମନ୍ତ୍ରୀ ଯିଏ ଶାସନ ମୁଖ୍ୟ ଅଛନ୍ତି ତାଙ୍କର ସବୁଠାରୁ ବଡ଼ ଦାୟିତ୍ୱ, ପ୍ରାଥମିକ ଦାୟିତ୍ୱ, ଏ ଘଟଣା ଉପରେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି, ଏହାର ସ୍ପଷ୍ଟୀକରଣ ଆମେ ରାଜ୍ୟ ସରକାରଙ୍କଠୁ ଜାଣିବା ପାଇଁ ଚାହୁଁଛୁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇ ଯେଉଁ ଗୋମାଂସ ଖାଇବା, ଭିକେ ପାଣ୍ଡିଆଙ୍କ ସାଙ୍ଗରେ ତାଙ୍କର ବ୍ଲଗ୍ କରିବା, ଏସବୁ କଥାର ଖବର ନିଶ୍ଚିତ ଭାବରେ ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି? ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କି ଯେ ଭିକେ ପାଣ୍ଡିଆଙ୍କୁ ବଞ୍ଚାଇବା ପାଇଁ, ଏବଂ ଯାହା ଆଇନ କହୁଛି, ଆଇପିସି କହୁଛି, ଗତକାଲି ମଧ୍ୟ ଆମ ଦଳ ତରଫରୁ ଏ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଭାବରେ ବିଶଦ ବିବରଣୀ ରଖାଯାଇଥିଲା ଯେ ଆଇପିସି 295A ଏ ପ୍ରସଙ୍ଗରେ ମାମଲା ହେବା କଥା, କାରଣ ଏଇଟା କେବଳ ମୋର ନୁହେଁ, 4.5 କୋଟି ଓଡ଼ିଆ ହିନ୍ଦୁମାନଙ୍କର ମାନସିକତାକୁ ଆଘାତ ଦେଇଛି, ଓ ଧାର୍ମିକ ମାନସିକତାକୁ ଆଘାତ ଦେବା ଗୋଟେ ଧର୍ତ୍ତବ୍ୟ ଅପରାଧ, ମାମଲା ରୁଜୁ ହେବା କଥା, କାହିଁକି ହେଇନାହିଁ? ଆଉ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି, ଏହା ଉପରେ ଆମେ ସ୍ପଷ୍ଟୀକରଣ ଜାଣିବା ପାଇଁ ଚାହୁଁଛୁ। ଏବଂ ଏ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ମୁକ୍ତି ମଣ୍ଡପ ଏବଂ ଶଙ୍କରାଚାର୍ଯ୍ୟ ମହାପ୍ରଭୁଙ୍କ ସାଙ୍ଗରେ ଆଲୋଚନା କରିବା ଦରକାର, କାରଣ ଏଇଟା ଗୋଟେ ଏଭଳି ପ୍ରସଙ୍ଗ ଯେଉଁ ପ୍ରସଙ୍ଗରେ ଆମର ଧାର୍ମିକ ପୀଠମାନଙ୍କର ଯେଉଁ ଗୁରୁମାନେ ଅଛନ୍ତି ତାଙ୍କର ମତାମତ ନିଆଯିବା ଦରକାର। ଏବଂ ବଡ଼ ଆଶ୍ଚର୍ଯ୍ୟ ଯେ ବିଜୁ ଜନତା ଦଳ ଯାହା ଘଟିଛି ନିଶ୍ଚିତ ଭାବରେ ଭୁଲ ହୋଇଛି, ଭୁଲକୁ ସ୍ୱୀକାର କରିନେବାଟା ଉଚିତ ହେବ, ସେମାନେ ଭୁଲକୁ ସ୍ୱୀକାର ନକରି ବିତଣ୍ଡା ଯୁକ୍ତି କରୁଛନ୍ତି, ସରକାର ମଧ୍ୟ ବିତଣ୍ଡା ଯୁକ୍ତି କରୁଛନ୍ତି ଯାହା ଟେମ୍ପୁଲ ଆଡମିନିଷ୍ଟ୍ରେସନ ଗତକାଲି କଲେ, ବିଜୁ ଜନତା ଦଳ ମଧ୍ୟ ବିତଣ୍ଡା ଯୁକ୍ତି କରୁଛି। ଆମେ ତାଙ୍କ ଆଗରେ ନିବେଦନ କରୁଛୁ ଯେ ରାଜନୀତିର ଉର୍ଦ୍ଧ୍ୱରେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯେଉଁ ଘଟଣା ଘଟିଛି ଏଇଟା ସାରା ଦେଶର ହିନ୍ଦୁମାନଙ୍କୁ ଚିନ୍ତିତ କରିଛି, ସମସ୍ତଙ୍କ ମନରେ ଉଦ୍ବେଗ ତିଆରି ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କ ପୀଠ ହେଉଛି ଦେଶର ଚାରିଧାମ ପୀଠରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପୀଠ, ଏ ପୀଠରେ ଯଦି ଏଭଳି କାମ କରାଯାଇଛି ଯେଉଁଟାକି ଧର୍ମ ବିରୋଧୀ, ଏହା ଉପରେ ଶଙ୍କରାଚାର୍ଯ୍ୟ ମହାପ୍ରଭୁ ଏବଂ ମୁକ୍ତି ମଣ୍ଡପର ମତ ନିଆଯାଇ ତୁରନ୍ତ ବିହିତ ପଦକ୍ଷେପ ନିଆଯାଉ। ଯଦି ସେମାନଙ୍କର ମତ ହୁଏ ଶ୍ରୀମନ୍ଦିର ଶୋଧନ କରାଯିବା ଦରକାର, ମହାସ୍ନାନ ମହାପ୍ରଭୁଙ୍କର ହେବା ଦରକାର, ତାହା ମଧ୍ୟ କରାଯାଉ, କାରଣ ଆମ ପାଖରେ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓରେ ସେ ବାହାରୁଥିବାର ଭିଡ଼ିଓ ମଧ୍ୟ ଅଛି, ମନ୍ଦିର ଭିତରୁ କାମିଆ ଜାନି ଓ ପାଣ୍ଡିଆନ ଉଭୟ ବାହାରିକି ଆସୁଛନ୍ତି। ତେଣୁ ଏ ତମାମ ପ୍ରସଙ୍ଗରେ ଆମେ ଆପଣମାନଙ୍କ ପାଖରେ କିଛି କଥା ରଖିଲୁ, ଯଦି ଆପଣମାନଙ୍କ ପାଖରେ କିଛି ପ୍ରଶ୍ନ ଥାଏ ଆପଣମାନେ ପଚାରି ପାରିବେ, ଆଉ ଏଇଟା ଗୋଟେ ରାଜନୀତିର ଉର୍ଦ୍ଧ୍ୱର ପ୍ରସଙ୍ଗ, ମୁଁ ଆଶା କରୁଛି ଯେ ଓଡ଼ିଶାର ଗଣମାଧ୍ୟମମାନେ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେବେ, ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ଓଡ଼ିଶାର ପରିଚୟ, ଆମେ ଯୁଆଡ଼େ ଯାଏ ବାହାରେ ଯାଉ ଜଗନ୍ନାଥ ଧାମର ଲୋକ ଆମେ, ଆଜି ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ବିରୋଧରେ କ୍ରମାଗତ ଷଡ଼ଯନ୍ତ୍ର ହୋଇକରି ବିପତ୍ତି ଉପରେ ବିପତ୍ତି ଠିଆ କରାଯାଉଛି, ସବୁଗୁଡ଼ିକ ସରକାରୀ ପ୍ରାୟୋଜିତ ଭାବେ ରହୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।